ଆଜି ସୋମବାର ବୋଲି ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିଲୁ ଶିବ ମନ୍ଦିର। ମୋ ପରି କେଉଁମାନେ ସୋମବାର ଦିନ ମନ୍ଦିର ଯାଆନ୍ତି, ମୋତେ ଟିକେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ଆସି ମନ୍ଦିର ପହଞ୍ଚି ଦେଖିଲା ବେଳକୁ ମନ୍ଦିରରେ ଗୋଟେ ବି ଲୋକ ନାହାନ୍ତି। ତା ଫାଷ୍ଟ ଆମେ ଯାଇକି ଟିକେ ଗୋଡ଼ ଧୋଇଦେଲୁ, ତାପରେ ଆମେ ମନ୍ଦିର ଭିତରକୁ ପଶିଲୁ। ମନ୍ଦିର ଭିତରେ କିନ୍ତୁ ଅଳ୍ପ ଲୋକ, ଦେଖନ୍ତୁ ଜମା ବି ବେଶୀ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ସେଥିପାଇଁ ଆମେ ଜଲ୍ଦି ଯାଇ ପୂଜା ଆରମ୍ଭ କଲୁ। ପୂଜା କଲାବେଳେ ନନା ଆମକୁ କହିଲେ, ତମେ ଏମିତି ଭୁଲ ଆଉ କେବେ ବି କରିବନି, କେବେ ବି ତମେ କ୍ଷୀରରେ ଫୁଲ ପକାଇବନି। ଏପଟେ ବେଲପତ୍ର ମିଳେନି ବୋଲି ମୁଁ ସବୁବେଳେ କ୍ଷୀରରେ ଫୁଲ ଦେଇଦିଏ। ନନା ସେଟା ଆଜି ଆମକୁ ମନା କଲେ, ମୁଁ ଆଉ କେବେ ବି ସେ ଭୁଲ କରିବିନି। ଆପଣ ଆଡ଼େ କ୍ଷୀରରେ ଫୁଲ ପକାନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଆମେ ପୂଜା ଆରମ୍ଭ କଲୁ। ନନା ଫୁଲ, କ୍ଷୀର ଆଉ ଫୁଲ ନେଇକି ଠାକୁରଙ୍କ ପାଖରେ ଯାଇକି ଦେଲେ। ତାପରେ ଆମେ ସେଠି ପୂଜା କଲୁ, ସଂକଳ୍ପ କଲୁ। ସଂକଳ୍ପ କରିସାରିଲା ପରେ ଆମେ ପ୍ରସାଦ ପାଇ ସେଠି ଆସିଲୁ। ତାପରେ ମୁଁ ଯାଇକି ଧୂପ ଦେଲି। ଧୂପ ଦେଇ ସାରିଲା ପରେ ଠାକୁରଙ୍କୁ ନମସ୍କାର କରି ଆମର ପୂଜା ସମ୍ପୂର୍ଣ୍ଣ କଲୁ। ପୂଜା ସରିଲା ପରେ ଆମେ, ମୁଁ ଆଉ ରୁଦ୍ର ବାବା ଫଟୋ ଉଠାଇଲୁ। ତାପରେ ବାପ ପୁଅ ତାଙ୍କର ଫଟୋ ଉଠାଇଲେ। ବାପ ପୁଅ ଉଠାଇ ସାରିଲା ପରେ ଆମେ ତିନି ଜଣ ମିଶିକି ଫଟୋ ଉଠାଇଲୁ ଆଉ ଭିଡ଼ିଓ କଲୁ। ତାପରେ ଦେଖ ଇଏ ରୁଦ୍ର ବାବାକୁ ତା ବାବା କ'ଣ ତାକୁ ଟେକିକି ଫଟୋ ଉଠାଇଲେଣି, ଏ କି ଷ୍ଟାଇଲ୍ ଲୋ ମା। ତାପରେ ଆମେ ବାହାରିଲୁ ଗୋଟେ ସୁନ୍ଦର ଜାଗାକୁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁଠିକି ଯାଉଛୁ, ତାହେଲେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍।